ନମସ୍କାର, ଓଡ଼ିଶା କୁକିଂ ଆଣ୍ଡ ଡ୍ୟାନ୍ସିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଶୁଭ ଦୀପାବଳି। ଆସନ୍ତୁ ଦେଖିବା। ଆସନ୍ତୁ ପ୍ରସ୍ତୁତ କରିବା ବିନା ପିଆଜ ରସୁଣର ଗୋଟି ପୋଟଳ କୋରମା। ଚାଲନ୍ତୁ ଦେଖିବା। ପୋଟଳ ସବୁ କାଟିକି ଭଲ ଭାବରେ ପାଣିରେ ଧୋଇ ଦେଇଛି। 6ରୁ 7 ଜଣ ଖାଇଲା ଭଳିଆ ପୋଟଳ କାଟିଛି। ଗୋଟି ପୋଟଳ ପାଇଁ ଏମିତି ଦେଖନ୍ତୁ, ଗୋଟା ପୋଟଳ ବି ଏଇ ଟାଇପ୍ର କାଟିବେ। ଗୋଟି ପୋଟଳ କୁର୍ମା ପାଇଁ ମୁଁ ଏଠି ତିନୋଟି ବଡ଼ ବଡ଼ ଟମାଟର ନେଇଛି, 50 ଗ୍ରାମ ପାଖାପାଖି କାଜୁ ନେଇଛି, ଅଳ୍ପ ଜିରା, ତେଜପତ୍ର ଅଳ୍ପ ନେଇଛି। ୟାକୁ ସବୁ ମିଶାଇକି ଗ୍ରାଇଣ୍ଡିଙ୍ଗ କରି ମସଲା ପ୍ରସ୍ତୁତ କରିବା। ତେଲ ଭଲ ଭାବରେ ପାଚିଗଲାଣି। ପୋଟଳ ଏଇଠି ଆମେ ଗୋଟେ ଗୋଟେ କରି ଛାଡ଼ିଦେବା। ପୋଟଳ ଛାଡ଼ିଲା ବେଳେ ଆପଣମାନେ ଟିକେ ସତର୍କ ସହିତ ଛାଡ଼ିବେ, କାରଣ ପୋଟଳ ଭିତରେ ଥିବା ପାଣି ହଠାତ୍ ତେଲଟା ଛିଟିକି ଉପରେ ପଡ଼ିବ। ଦେଖିକି ଛାଣିବେ। ପୋଟଳକୁ ଏହିପରି ଭାବରେ ଭଲ ଭାବରେ ଛାଣିଦେବେ। ଯେହେତୁ ପୋଟଳ କୋରମା ବିନା ପିଆଜ ରସୁଣ ହେଉଛି, ସେଥିପାଇଁ କାଜୁ, ଟମାଟୋ, ଜିରା ଆଉ ତେଜପତ୍ର ମସଲା ମୁଁ ଏଠି ନେଇଛି। ଆପଣମାନେ ଚାହିଁଲେ ପିଆଜ ରସୁଣ ଯଦି କରିବେ, ପିଆଜ ରସୁଣ ନେଇକି ବି କରିପାରିବେ। ଏବେ କାର୍ତ୍ତିକ ମାସ ଚାଲିଛି। ବର୍ତ୍ତମାନ ଏଇ ସାଧାରେ ସମସ୍ତଙ୍କ ପାଇଁ ଆବଶ୍ୟକ ହେବ ଏ ରେସିପିଟା। ଦେଖନ୍ତୁ, ପୋଟଳ ସବୁ ହେଇ ଆସିଲାଣି। ଆମେ ଗୋଟେ ଜାଗାରେ କାଢ଼ିଦେବା ପୋଟଳ ସବୁ। ଦେଖନ୍ତୁ, ପୋଟଳ ସବୁ ଏଠି ମୁଁ ଭଲ ଭାବରେ ଛାଣିକି ଗୋଟେ ପ୍ଲେଟ୍ରେ ସବୁ କାଢ଼ି ଦେଇଛି। ଚାଲନ୍ତୁ ତରକାରୀଟି ଆରମ୍ଭ କରିବା। ଦେଖନ୍ତୁ, କାଜୁ, ଟମାଟୋ ଆଉ ତେଜପତ୍ର, ଜିରାର ପେଷ୍ଟ ମୁଁ ବନେଇ ଦେଇଛି ଏଠି। ଭଲ ଭାବରେ ପ୍ଲେନ୍ ଭାବରେ ଭଲ ଭାବରେ ବାଟିବେ। ଚାଲନ୍ତୁ ପୋଟଳ କୋରମା ଏବେ ଆରମ୍ଭ କରିବା। ମୁଁ କଢ଼େଇରେ କିଛି ତେଲ ନେଇଯାଇଛି। ତେଲ ପାଚି ଆସିଲାଣି। ଏବେ ଜିରା ଫୁଟେଇ ଦେବି। ଜିରାଟି ଫୁଟି ସାରିଲାଣି। ଆମେ ଯେଉଁ ମସଲା ବାଟିକି ରଖିଥିଲେ, କାଜୁ ମସଲାକୁ ଦେଇଦେବା ଏବେ। ଚାଲନ୍ତୁ ମସଲାଟି ଭଲ ଭାବରେ ଗୋଳାଇ ଦେବା। 5 ମିନିଟ୍ ମୁଁ ଢାଙ୍କୁଣୀ ଦେଇ ଘୋଡ଼େଇଥିଲି। ମସଲାଟି ଭଲ ଭାବରେ ସିଝିଗଲାଣି। ଏବେ ଆମେ ଯେଉଁ ଗୁଣ୍ଡ ମସଲା ସବୁ ଆଡ଼୍ କରିଦେବା। ଆମେ ଯେଉଁ ଗୁଣ୍ଡ ମସଲା ସବୁ ରଖିଥିଲେ, ତାକୁ ଆମେ ଆଡ଼୍ କରିଦେବା। ଭଲ ଭାବରେ ଗୋଳାଇ ଦେବା। ଭଲ ଭାବରେ ଟିକେ ଗୋଳାଇ ଦେବା। ଏଇ ରେସିପିରେ ଆପଣମାନେ ଆଳୁ ସ୍କିପ୍ କରିଦେବେ। ଯେହେତୁ ପୋଟଳ କୋରମା, ଖାଲି ଗୋଟି ପୋଟଳ ହିଁ କରିବେ, ତରକାରୀଟି ସ୍ୱାଦ ଲାଗିବ। ଏଠି କିଛି ପାଣିର ଆବଶ୍ୟକ ହେଲା। ମୁଁ ପାଣି ଦେଇକି ଭଲ ଭାବରେ ଗୋଳାଇକି 5 ମିନିଟ୍ ଢାଙ୍କିଦେବି ଢାଙ୍କୁଣୀରେ। ମିନିଟ୍ ହୋଇଗଲାଣି, ମୁଁ ଢାଙ୍କୁଣୀ କାଢ଼ି ଦେଇଛି। ଦେଖନ୍ତୁ, ମସଲାଟି ଭଲ ଭାବରେ ହୋଇ ଆସିଲାଣି, ତେଲ ଉପରକୁ ଆସିଲାଣି। ଏହି ସମୟରେ ଛାଣିକି ରଖିଥିବା ପୋଟଳ ସବୁ ଆଡ଼୍ କରିଦେବା। ଭଲ ଭାବରେ ଗୋଳାଇ ଦେବା। ଭଲ ଭାବରେ ଗୋଳାଇ ଦେବା। ଆଉ କିଛି ପାଣି ଆବଶ୍ୟକ ହେବ। ପାଣି ଦେଇକି ଆମେ 5 ମିନିଟ୍ ଢାଙ୍କୁଣୀ ଦେଇଦେବା। ଦେଖନ୍ତୁ, ମୁଁ ପାଣି ଦେଇଦେଇଛି। ଯେହେତୁ ପୋଟଳଟି ଛଣା ହେଇଯାଇଛି, ତେଣୁ ତରକାରୀଟି ଶୀଘ୍ର ହେଇଯିବ। ପୋଟଳ କୋରମା ପ୍ରସ୍ତୁତ ହେଇଯିବ ଅଳ୍ପ ସମୟରେ। 5 ମିନିଟ୍ ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀଟି କାଢ଼ି ଦେଇଛି। ତରକାରୀଟି ଫୁଟି ଆସିଲାଣି। ଏହି ସମୟରେ ଆମେମାନେ ଲୁଣ ଆଡ଼୍ କରିଦେବା। ଏଇଠି ଧ୍ୟାନ ଦେଇକି ଲୁଣ ଦେବେ ଆବଶ୍ୟକ ଅନୁସାରେ। ଟିକେ ଅଧିକ ହେଲେ ବି ପୋଟଳଟି ଲୁଣିଆ ହେଇଯାଏ। ଭଲ ଭାବରେ ଗୋଳାଇ ଦେବେ। ଭଲ ଭାବରେ ଗୋଳାଇ ଦେବେ। ଆଉ ଗୋଟେ ମିନିଟ୍ ପରେ ତରକାରୀଟି ରେଡ଼ି ହେଇଗଲାଣି। ମୁଁ ଗୋଟେ ଜାଗାରେ କାଢ଼ିକି ଆପଣମାନଙ୍କୁ ଦେଖାଇବି। ଅଫ୍ କରିଦେଇଛି। ଶେଷରେ ଧନିଆ ପତ୍ର ପାଖରେ ଥିବ, ଭଲ ଭାବରେ ଦେଇଦେବେ ଧନିଆ ପତ୍ର। ଭଲ ଭାବରେ ଗୋଳାଇ ଦେବେ। ଚାଲନ୍ତୁ ଗୋଟେ ପାତ୍ରରେ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ବିନା ପିଆଜ ରସୁଣର ଗୋଟି ପୋଟଳ କୋରମା ପ୍ରସ୍ତୁତ ହୋଇଗଲାଣି। ଦେଖନ୍ତୁ, ଅତି ସହଜ କରିବା ପାଇଁ। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରି ଖାଇବେ। Thank you. Please subscribe.